नमस्कार आपण देखुचंती अर्गस अपडेट सहित मु निवेदित आरंभ करबा बुलेटिन प्रथमे हेडलाइन्स पोलो उपरे प्रवाहित होउछि 3 फुट रो पानी संबलपुर कुचिंडा पिंडा पत्थर पंचायत भासिला बस ब्रिज खंबरे लागि जिबारो टळिला बडो दुर्घटना ग्रामवासी को सहायता रे उद्धार हला बस हाईकोर्टर समस्त सुनानी रहेबो सीधा प्रसारण प्रकाश पाइला विधिवत विज्ञप्ति कोर्टर वेबसाइट किंबा केस तालिका रे उल्लेख रहेबो लिंक विचारपति चाहिले बंद करि पारिबे लाइव स्ट्रीमिंग सुनिलानी प्रशासन रास्ता मरम्मति पाई अंटा भिड़िले कुनि कुनि पिला सीमेंट बाली पकाई करिले रास्ता भद्रक आदिवासी कॉलोनी ठू बगमरा गांव को संयोग रास्ता को कले समस्त पुरी जिले में रास्ता नारे 78 कोटी टंकार केलेंकारी केबे हेबो दुर्नीतिग्रस्तों विरोध में कार्यानुष्ठान कोला तालिकाभुक्त ठिकादार को किए देउछि सुरक्षा काहेकि चुप जिला प्रशासन उठिला प्रश्न राज्य में पुणी 65 जीवन नेला भाइरस 24 घंटे 1615 पॉजिटिव चिन्हट खोर्धार सर्वाधिक 442 आक्रांत सेपटे सरी आसुछि जुलाई कटकणा अवधि नुआ गाइडलाइन उपरे राज्यवासी नजर ओलंपिक सप्तम दिन में भारतीयों दमदार प्रदर्शन हॉकी में अर्जेंटीना को 3-1 रे हराइला टीम इंडिया क्वार्टर फाइनाल में पीवी सिंधु तीरंदाज रे राउंड ऑफ 16 रे अतनु दास आज नुआ जातीय शिक्षा नीतिर वर्ष पूर्ति देशर नीति निर्धारक छात्र और शिक्षक को संबोधन करेंगे प्रधानमंत्री सेबे केन्द्रमंत्री धर्मेन्द्र प्रधान का प्रतिक्रिया भारत को ज्ञान आधारित अर्थनीति में परिणत कर नुआ नीति एवं लघुचाप प्रभाव में राज्य विभिन्न स्थान में वर्षा आगामी 3 दिन जाए प्रबल वर्षा संभावना 12 जिला को येलो वार्निंग जारी मत्स्यजीवी को समुद्र भितर को जीवाक मना आसवा संपूर्ण खबर को पोल उपरे भासिला बस अल्पके बर्ती गले यात्री 3 दिन धरी लगाण वर्षा जो संबलपुर कुचिंडा उपखंड बामरा ब्लॉक रो विभिन्न नदी रे जलस्तर बढ़िपारे लगी जलस्तर बढ़िपारु पिंडा पत्थर पंचायत दे जाइथिबा नदी रो एक पोल उपरे 3 फुट उच्चर पानी प्रवाहित होतला एही समय रे सेही पोल उपरे दे एक बस अतिक्रम करथवा बळे अधिक पानी जो पोल मझरे अटकी जाइथिला किंतु सौभाग्यवशत बस टी तळकु न खसी पार्श्वरे तिपा एक एक खुंबरे लगे अटकी रही आखपाखे ग्रामवासी साहस देखा बस यात्री मानक सुरक्षित भाव उद्धार करते एक जेसीबी सहायतार बस टी उद्धार कर तेरे पोल उपरे भासिला बस अल्पके बर्ती गले जाती 3 दिन धरी लगाण वर्षा जो संबलपुर कुचिंडा उपखंड बामरा ब्लॉक रो विभिन्न नदी में जलस्तर धीरे धीरे बढ़िबारे लगी जलस्तर बढ़िबारु पिंडापथर पंचायत दे जाइथिबा नदी एक पोल उपरे 3 फुट उच्चर पानी प्रवाहित होता तेरे इस समय से पोल उपरे एक बस अतिक्रम करता बेले अधिक पानी जो पोल मझे अटकी जाता सौम्यरंजन धल आम कुचिंडा प्रतिनिधि बाबद आलोचना आम सहित जोड़ सौम्यरंजन जहाँ कहुची लगाण वर्षा जो पोल उपरे पानी चलुचे जो एक बस फसी जाता कौन थी पूरा घटना बस को कमी रेस्क्यू करा यार मतलब यात्री मैंने सुरक्षित तो निवेदन देखते घटना घटुची गतका समय बस टी गोटे गाँव अन्य गाँव को जाता समय एक अघटना घटना देखा मिली कहीं देखो अनेक समय घटना आगर देखा मिली तार निकटस्थ एक ब्रिज दिजी विलंब कारण अनेक समय घटना घटना देखा मिली गत का घटना जब कथा कह बस टी जो आसूला से बाटे जा ना बस रे मानते पानी अच्छे कौन अच्छे भाविला से नदी
ପାର ହେଇଯିବ ବୋଲି ଯେତେବେଳେ ସେ ପୋଲରେ ପାଣି ଯେତେ ଯାଉଥିଲା ଯାଉଥିବା ସମୟରେ ବସ୍ଟି ଭାରସାମ୍ୟ ହରାଇ ଯେତେବେଳେ ସମୟରେ ଭାସି ଯିବା ଅବସ୍ଥା ଦେଖିବାକୁ ମିଳିଥିଲା ଭାସିଜି ଯାଇକିରି ଗୋଟିଏ ଯେଉଁ ଖୁମ୍ବ ଅଛି ସେ ଖୁମ୍ବରେ ଯାଇକିରି ବସ୍ଟି ମାନେ ସେଠି ଅଟକି ଯାଇଥିଲା ଯେତେବେଳେ ସେ ଚେଷ୍ଟା କରିଥିଲା ପାର ହେବା ପାଇଁ ପାର ହୋଇପାରିନଥିଲା ଯେତେବେଳେ ଯାତ୍ରୀ ମଧ୍ୟ ଭୟଭୀତ ଅବସ୍ଥାରେ ହେଇଥିଲା କାହିଁକି ନା ପାଣି ଯେଉଁ ସ୍ରୋତ ଧୀରେ ଧୀରେ ବଢିବାରେ ଲାଗୁଥିଲା ବଢିବାରେ ଲାଗୁଥିବା ଯାତ୍ରୀ ଜଣେ ବିପଦ ଅବସ୍ଥାରେ ଥିଲେ ସେଇ ସମୟରେ ଗ୍ରାମର କୌଣସି ବ୍ୟକ୍ତି ଘଟଣାକୁ ଦେଖିବାକୁ ପାଇଥିଲା ଦେଖିବାକୁ ପାଇଲା ପରେ ଗାଁର ସମସ୍ତ ଲୋକଙ୍କୁ ସେ ଜାଗାକୁ ଡାକିଥିଲା ସେ ଜାଗାକୁ ଡାକିଲା ପରେ ସେମାନେ ଯେତେବେଳେ ଡାକିଲା ପରେ ସେଇ ସ୍ଥାନରୁ ବସ୍ଟି କିପରି ଭାବରେ ବାହାରିବ ସେମାନେ ଚେଷ୍ଟା ମଧ୍ୟ କରିଥିଲେ ପରବର୍ତ୍ତୀ ସମୟରେ ଗାଁର ଲୋକ ସାହସ କରିକିରି ସେ ବସ୍ ପାଖକୁ ଯାଇଥିଲେ ବସ୍ ପାଖକୁ ଗଲା ସମୟରେ ଯାତ୍ରୀମାନଙ୍କୁ ଧୀରେ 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 ସେ ସ୍ଥାନରୁ ବାହାରକୁ ଆଣିଥିଲେ ବାହାରକୁ ଆଣିବା ପରେ ଯାତ୍ରୀ ମଧ୍ୟ ସୁରକ୍ଷିତ ଭାବରେ ବାହାରକୁ ବାହାରିଥିଲେ ଯେତେବେଳେ ବସ୍ଟିକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ବସ୍ଟି ବାହାରି ପାରିନଥିଲା ଯାହା ଶେଷରେ ବାଧ୍ୟ ହେଇ ଗାଁରେ ଏକ କାମ ହଉଥିଲା ସେ କାମରୁ ଜେସିବିକୁ ଡାକି ଆଣିଥିଲେ ଜେସିବିକୁ ଆଣିଲା ପରେ ବସ୍ଟିକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲେ କିନ୍ତୁ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ବସ୍ଟି ସେ ସ୍ଥାନରେ ଥିବାର ଯାହା ସୂଚନା ମିଳିଛି କିନ୍ତୁ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି ସେ ନାଳ ବର୍ଷା ଗାଁର ସମସ୍ୟା ଲାଗି ରହିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି ଯଦି ଏହି ସମସ୍ୟା ଯଦି ସମାଧାନ ନ ହୁଏ ତାହେଲେ ଏପରି ଘଟଣା ଆଗକୁ ଦେଖିବାକୁ ମଧ୍ୟ ମିଳିବାକୁ ଯାତ୍ରୀମାନେ ବଞ୍ଚିଗଲେ ତେବେ ଏ ଅବସ୍ଥା ପାଇଁ ଦାୟୀ କିଏ କାହିଁକି ନା ଆପଣ ଜାଣିଥିବେ ବର୍ଷା ହବ ପାଣି ହେବ ଏବଂ ଏମିତି ପରିସ୍ଥିତି ଆସିବ କମସେ କମ ପ୍ରଶାସନ ତ ଅବଗତ ଥିବ ଏ ବାବଦରେ ଦାୟୀ କାହାକୁ କରାଯାଇପାରେ ଏ ଘଟଣାଟି ମାନେ ଘଟିବାର ମୁଖ୍ୟ କାରଣ ହେଲା ଯେଉଁ ରାସ୍ତାର ସମସ୍ୟା ରାସ୍ତା ଯେତେବେଳେ ଦେଖନ୍ତୁ ବର୍ଷା ସମୟ ଆସେ ସେ ରାସ୍ତାରେ ଅଧିକରୁ ଅଧିକ ପାଣି ପ୍ରବାହିତ ହୋଇଥାଏ ଯେତେବେଳେ ଏଇ ଘଟଣାକୁ ନେଇ ବାରମ୍ବାର ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହେଇଥିଲା ଅଭିଯୋଗ ମଧ୍ୟ ହେଇଥିଲା ଅଭିଯୋଗ ପରେ ବହୁତ ସମୟରେ ଚାଷୀ ସ୍ଥାନର ବାସିନ୍ଦା ମାନେ ଭାବିଥିଲେ ଏକ ପୋଲ ହବ ଖୁସି ମଧ୍ୟ ଅନୁଭବ କରିଥିଲେ କିନ୍ତୁ ବର୍ତ୍ତମାନ ସମୟରେ ଦୀର୍ଘ ଦିନ ହେବ ସେହି ସ୍ଥାନରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେହି ସ୍ଥାନରେ ସମ୍ପୂର୍ଣ୍ଣ ହେଇପାରିନି ଅନ୍ୟପଟେ ଯେତେବେଳେ ଦେଖିବା ଯେଉଁ କୋଭିଡ କଟକଣା ପାଇଁ ଗାଡି ମଧ୍ୟ ବନ୍ଦ ଥିଲା ଗତକାଲି ଯେତେବେଳେ ଗାଡିଟି ସେଇ ବାଟରେ ଯାଇ ଯାଉଥିଲା ସେଇ ବାଟରେ ଯାଇ ଯାଉଥିବା ବେଳେ ଅଧିକରୁ ଅଧିକ ପାଣି ମାତ୍ରାରେ ପ୍ରବାହିତ ଲାଗିଲା ଡ୍ରାଇଭର ମଧ୍ୟ ଜାଣିପାରିନଥିଲେ ଯେ କେତେ ମାତ୍ରାରେ ପାଣି ପ୍ରବାହିତ ହଉଥିଲା ତ ସେ ଭାବିଥିଲେ ଯେ ସାହସିକତା ଦେଖେଇଥିଲେ ଯେ ମୁଁ ନଦୀ ପାର କରିଦେବି କିନ୍ତୁ ସେଇ ସ୍ଥାନକୁ ପାର କରିପାରିନଥିଲେ ପାର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ ବସ୍ଟି ଭାସିଯିବାର ଅବସ୍ଥାରେ ଭାରସାମ୍ୟ ହରାଇ ଯାଇଥିଲା ବସ୍ଟି ଅଳ୍ପ କେତେ ଆଉ କିଛି ସମୟ ଆସିଲେ ବଡ଼ ଦୁର୍ଘଟଣା ଟଳି ଯାଇଛି କୁହାଯାଇପାରେ ଯେତେବେଳେ ପୋଲ ଉପରେ ଏତେ ମାତ୍ରାରେ ପାଣି ଯାଉଛି ଏବଂ କମସେ କମ୍ ପ୍ରଶାସନ ମଧ୍ୟ ଅବଗତ ରହିବା ଦରକାର ଯେ ବର୍ଷା ଦିନ ଆସିବ ଏଭଳି ପରିସ୍ଥିତି ଉପୁଜିବ ତେଣୁ ପୂର୍ବ ପ୍ରସ୍ତୁତି ମଧ୍ୟ କରିବା ଦରକାର ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜିତ ଦଳ ଆମ କୁଚିଣ୍ଡା ପ୍ରତିନିଧି ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଭଟ୍ଟାଗୁଡ଼ା ଗାଁରେ ହୃଦୟ ବିଦାରକ ଘଟଣା 10 ବର୍ଷର ଶିଶୁକୁ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି ଗ୍ରାମର ଘାସିରା ମାଝୀଙ୍କ 10 ବର୍ଷର ପୁଅ ଅନିଲକୁ ସେହି ଗାଁର ଜୟସିଂ ଜାନି ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି ଏନେଇ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ ଏଥିସହିତ ଘାସିରାମଙ୍କ ବଡ଼ ପୁଅ ଦେବାନନ୍ଦଙ୍କୁ ମଧ୍ୟ ଧନୁ ତୀରରେ ଆକ୍ରମଣ କରି ଗୋଡ଼ରେ ଆହତ କରିଥିବା ଅଭିଯୋଗ ହୋଇଛି ପରେ ଗ୍ରାମର ବୃଦ୍ଧ ତାମା ଜାନିଙ୍କୁ ମଧ୍ୟ ଆକ୍ରମଣ କରିଥିବା ଯୋଗୁଁ ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ସହ ତଦନ୍ତ ଜାରି ରଖିଛି ଏବେ ହାଇକୋର୍ଟର ସମସ୍ତ ମାମଲାର ଶୁଣାଣି ହେବ ସିଧା ପ୍ରସାରଣ ଆଉ ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ହାଇକୋର୍ଟ ଅଫ୍ ଓଡ଼ିଶା ଲାଇଭ୍ ଷ୍ଟ୍ରିମିଂ ଅଫ୍ କୋର୍ଟ ପ୍ରୋସିଡିଙ୍ଗ ରୁଲ୍ 2021 ପ୍ରଣୟନ କରାଯାଇ ନୂଆ ବିଜ୍ଞପ୍ତି ଜାରି କରାଯାଇଛି କେଉଁ ସବୁ ମାମଲାର ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ କରାଯିବ ଏବଂ କେଉଁ ମାମଲା କରାଯିବ ନାହିଁ ସେଥିରେ ସ୍ୱତନ୍ତ୍ର ନିୟମାବଳୀ ଉଲ୍ଲେଖ ରହିଛି ଲାଇଭ୍ ଟେଲିକାଷ୍ଟରେ ହାଇକୋର୍ଟର ବିଭିନ୍ନ ପ୍ରୋସିଡିଙ୍ଗ ଅର୍ଥାତ୍ ବିଚାର ବିଭାଗୀୟ ପ୍ରୋସିଡିଙ୍ଗ ପ୍ରଶାସନିକ ପ୍ରୋସିଡିଙ୍ଗ ଲୋକ ଅଦାଲତ ଫୁଲ୍ କୋର୍ଟ ରେଫରେନ୍ସ ଓ ବିଦ୍ୟାକାଳୀନ ସମ୍ବର୍ଦ୍ଧନା ଏବେ କୋର୍ଟ ଦ୍ୱାରା ପରିଚାଳିତ ବିଭିନ୍ନ ବୈଠକରେ ପ୍ରସାରଣ ପବ୍ଲିକ୍ ଲାଇଭ୍ ଷ୍ଟ୍ରିମିଂ ପ୍ଲାଟଫର୍ମରେ କରାଯିବ ତେବେ ପ୍ରସାରଣ ସମୟରେ ଅଡିଓ ଓ ଭିଡିଓ ରହିବ ଲାଇଭ୍ ଟେଲିକାଷ୍ଟ ପାଇଁ ସ୍ୱତନ୍ତ୍ର ଲିଙ୍କ୍ ହାଇକୋର୍ଟର ୱେବ୍ସାଇଟ୍ କିମ୍ବା କେସ୍ ତାଲିକାରେ ଉଲ୍ଲେଖ ରଖାଯିବ ବୈବାହିକ ମାମଲା ଜୁଭେନାଇଲ୍ ଜଷ୍ଟିସ୍ ଆଇନ ମଧ୍ୟରେ ଆସୁଥିବା ଶିଶୁ ଯୌନ ନିର୍ଯାତନା ଦୁଷ୍କର୍ମ ମାମଲା ମହିଳା ନିର୍ଯାତନା ମାମଲା ହେବିୟସ୍ କର୍ପସ୍ ମାମଲା ଭଳି ମାମଲାରେ ଯେଉଁଠି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ସେସବୁର ଶୁଣାଣିର ଲାଇଭ୍ ଟେଲିକାଷ୍ଟ ଉପରେ କଟକଣା ରହିବ ଶୁଣାଣି ସମୟରେ ଖଣ୍ଡପୀଠ ଯଦି ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତିମାନେ ଲାଇଭ୍ ଅନିଚ୍ଛା ପ୍ରକାଶ କରିଲେ ବି ଲାଇଭ୍ ଷ୍ଟ୍ରିମିଂ ବନ୍ଦ କରାଯାଇପାରିବ ଏହି ପ୍ରକ୍ରିୟା ଅଗଷ୍ଟ 2 ତାରିଖରୁ ଆରମ୍ଭ ହେବ
राजधानी जितेबे डेंगू चिंता बढ़ाई कांग्रेस प्रेसमिट करुच्छे आरी मध्य आसन से दासक नहीं चलु निर्दिष्ट भाव में सरकारी प्रशासक कहीकि किसी करते व्यवस्था ना दि वर्ष है खाली पड़े तेनाली सत्वे बर्तमान कौन सी प्रकार डायरेक्शन अर्बन डिपार्टमेंट तरफ डेंगू मुकाबला दि जाए ना तेना आम निश्चित भाव में कही रखा चाहिए कि जो स्मार्ट सिटी आम कहे भुवनेश्वर को एवं बहुत बड़ बड़ कथा कहे कौटी स्वेज करदे कौटी टैप पा करदे कौटी रास्ता करुचे घाट करुचे पोखरी गुड़ाक ये करुचे से डेगूपाई सरकार कौन व्यवस्था करबान लोकाल बड़ी गुड़ाक सरकार कौन व्यवस्था कर आपड़ गोटे इनस्टान्स नियंतु भुवनेश्वर शैलश्री विहार चंद्रशेखर पुर एवं अन्यान्य जो जगह गुड़िक अच्छी से जगह डेंगू व्यापीगला अन्यान्य जगह गुड़िकेगू व्यापला कारण भुवनेश्वर आप देखिए किसी दिन पूर्व गोटे कांग्रेस दल तरफ आम डा चलाउल गोटे रास्त कारण भुवनेश्वर से बर्षार जोटा कहती ओडिया गोटे जो ढग अच्छी कहते बेंग मुथिले पा बर्षा है भुवनेश्वर पा कटक सबूक अर्बान लोकाल बडी मैक्सीम अर्बान लोकाल बडी पा रोच तेणु ये अवस्था जितेबाला होते आम कौन करमी डेंगू को मुकबला करेणु मुझे कही चाहे जे बर्तमान आम कौन करुचे आम बर्तमान होल्डिंग टैक्स केमी आदाय हे से व्यवस्था करुचे आम कि भाव में अन्न टैक्स आदाय हे से व्यवस्था करुचे किंतु आमर कौन निर्दिष्ट दिशा ना नाल नर्दमा सफा ना कौन निर्दिष्ट दिशा ना डेंगू को मुकबला करने तेणु आम दाबी करुचु सरकार पाखे या तुरंत गोटे एमरजेन्सी बेसीस वार फुटिंग रे या तुरंत आड्रेस करूँ एवं डेंगू पाई स्पेशलाइज्ड वार्ड सबू जगह बर्तमान करने पड़ो एवं बर्तमान घर घर बोली सर्वे करूँ एवं सरकार निर्दिष्ट भाव में कहतु जे केते टंका से डेंगूर मुकबला खर्च कर डेंगू रोगी कौन से दौर हेल्थ केयर पर कौन सुविधा कर सरकार निर्दिष्ट भाव कह तेणु मु बर्तमान आमर सीनियर स्पोक्स पर्सन मनोरंजन दास महाशय को कह सी बाकी केमती आम कौन कांग्रेस दल तरफ आंदोलनात्मक कार्यक्रम ग्रहण करूँ और कौन जनसचेतनता करूँ से संपर्क में आपन को कहे श्रीजुक्त दास बंधुगण निश्चित भाव में जो कथा डॉक्टर देवाशीष पट्टनायक महोदय आपण मान आगे डेंगू एवं कोरोना संपर्क में अवगत कराते अति उद्वेगर विषय निश्चित भाव में स्वास्थ्य विभाग एवं नगर निगम विभाग अवहेला हेतु वर्तमान कोरोना तो जाई नहीं ताकू किपर भाव चेक करा जीवो से पदक्षेप नि सारा भारत बर्षरे ओडिशा रे मध्य से अनुपात चली किंतु डेंगू कथा आमे जहाँ हस्तगत जहाँ कहते डॉक्टर पट्टनायक सरकारी हिसाब कटक रे हो भुवनेश्वर रे हो बा विभिन्न अस्पताल रे जोठी वर्तमान डेंगू पेशेंट माने आछंती गत काली विभिन्न जगार फोन आसिला केन्द्रापड़ पेसेंट सीरीयस कटक पंत आगत सिंहपुर आसपुर आसत यो हिसाब रही हरारी 432 आज तेपन सरी 453 का 432 खबरकगज अनुसार खबरकगज अनुसार ये हस्पिटाल रेकर्ड अनुसार कितु आम देखु जो डिफरेन्ट भुवनेश्वर पैथो लैब्स अच्छी से लैब्स एवं जो माने मेडिसिन स्पेशलिस्ट अच्छा आपन तांको पाखे देखिबे छोटो छोटो पिला जगन्नाथ हॉस्पिटल पाखे छोटो छोटो पिला से माने डेंगू रे आक्रांत तांको धरिकी तांको माँ बापा माने दौड़ुछंती टेस्ट कला बेले दुई दिन पर रिपोर्ट आसुछि से माने डेंगू पॉजिटिव एवं विभिन्न जगार से संख्या हजार हजार संख्या रे हबो तेणु आमर कहिबा कथा जो कथा कांग्रेस दल डिमांड करुछि एवं जहाँ डॉक्टर पट्टनायक कहुथिले बीएमसी सीएमसी एवं विभिन्न जगार जो म्यूनिसिपल कॉर्पोरेशन तरफ म्यूनिसिपालिटी एनएससी तरफ जो पदक्षेप नि से पदक्षेप कौन हवा दरकार बर्षा दिन समय पानी जमुच पानी किपर निष्कासित हो तापाई अर्बान डिपार्टमेंट देखा कथा पानी जमीवा फल मशा जिते स्थिर पा रोच डेंगू तार वंश विस्तार कर सहित
ଆମର ଦେଖିବା କଥା ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ରହୁଛି ତାକୁ ବିଏମ୍ସି ଉଠାଇବାରେ ସକ୍ଷମ ହୋଇପାରୁନାହିଁ। ଯଦି ବିଏମ୍ସି ଅଳିଆ ଆବର୍ଜନା ଉଠାଇବାରେ ସକ୍ଷମ ନୁହେଁ, ଡେଙ୍ଗୁକୁ ଆଉ ଗୋଟେ କାୟା ବିସ୍ତାର କରିବା ପାଇଁ ଗୋଟେ ଜାଗା ମିଳୁଛି। ତେଣୁ ଆମେ ଚିନ୍ତା କରୁଛୁ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ, ଜନସାଧାରଣ ମଧ୍ୟ ଅପିଲ କରୁଛୁ, ଏପଟେ ଏଣେ ତେଣେ ଆପଣ ଅଳିଆ ପକାନ୍ତୁ ନାହିଁ, ଡ୍ରେନ୍ ଫ୍ରେନ୍ ତାକୁ ସଫା ରଖନ୍ତୁ, ଯେତିକି ପକାନ୍ତୁ ନାହିଁ, ଏବଂ ଯେଉଁଠି ଅଳିଆ ଗଦା ହେଉଛି ଆପଣ ବିଏମ୍ସିକୁ ଖବର ଦିଅନ୍ତୁ। ଏବଂ ଶେଷ ଭାଗରେ ଆମେ ଏହା ଚିନ୍ତା କରୁଛୁ କଂଗ୍ରେସ ଦଳ ତରଫରୁ ଯେ ବର୍ତ୍ତମାନ ଆସନ୍ତାକାଲି ପରଠାରୁ ବିଭିନ୍ନ ୱାର୍ଡ଼କୁ କଂଗ୍ରେସ ଦଳର ବରିଷ୍ଠ ନେତୃବର୍ଗ ମଧ୍ୟ ଯିବେ, ଜିଲ୍ଲାର ନେତୃବର୍ଗ ଯିବେ, ପ୍ରତ୍ୟେକ ୱାର୍ଡ଼ରେ ଯେଉଁଠି ଅଳିଆ ଆବର୍ଜନା ଗଦା କରାଯାଉଛି ସେଠି ପହଞ୍ଚିବୁ, ମ୍ୟୁନିସିପାଲିଟି ଅଫିସରମାନଙ୍କୁ ସେଠିକି ଡାକିବୁ କାହିଁକି ଅବହେଳା ହେଉଛି, ଏବଂ ଜନସାଧାରଣଙ୍କ ଡିମାଣ୍ଡ ସତ୍ତ୍ୱେ ବା କହିବା ସତ୍ତ୍ୱେ ଯଦି ସେମାନେ ଉଠାଉନାହାନ୍ତି ତା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ତାହା ଆମେ ସେଠି ସ୍ପଟରେ ହିଁ ଚିନ୍ତା କରିବୁ। କାରଣ ଇଏ ଅଳିଆ ଆବର୍ଜନା ଯୋଗୁଁ ଆମେ ଦେଖୁଛୁ ବିଭିନ୍ନ ୱାର୍ଡ଼ରେ ବର୍ତ୍ତମାନ ଅଫିସରମାନେ ଯାଉଛନ୍ତି, ସେ କରୋନା ନାଁରେ ଯାଉଛନ୍ତି, ରହିଯାଉଛନ୍ତି, କିନ୍ତୁ ଡେଙ୍ଗୁ ପାଇଁ ତାଙ୍କର କୌଣସି କାର୍ଯ୍ୟକ୍ରମ ହୋଇପାରୁନି। ଏ ଦୁଇଟି ଯାକ ଜିନିଷ ଯେତେବେଳେ ମିଶିଯାଉଛି ବର୍ତ୍ତମାନ ହାହାକାର ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ତେଣୁ ଆମର ଦାବି ବିଏମ୍ସି ପାଖେ, ସିଏମ୍ସି ପାଖେ ଏବଂ ଓଡ଼ିଶାର ଯେତେ ଅଞ୍ଚଳ ଅଛି ଯେଉଁଠି ଡେଙ୍ଗୁ ବ୍ୟାପିଲାଣି ଆସୁନି ନଜରକୁ ବିଶେଷ ଭାବରେ, ସେହି ଅଞ୍ଚଳଗୁଡ଼ିକରେ ପାଣି କିପରି ନିଷ୍କାସନ ହେବ, ଏବଂ ଏହିପରି ଭାବରେ ଏ ଯେଉଁ ଅଳିଆ ଆବର୍ଜନା ସଫା ହେବ ତା ପାଇଁ ସରକାର, ସ୍ୱାସ୍ଥ୍ୟ ବିଭାଗ ଏବଂ ଅର୍ବାନ୍ ବଡ଼ି ସେ ସଚେତନ ହୁଅନ୍ତୁ ଓ ପଦକ୍ଷେପ ଗ୍ରହଣ କରନ୍ତୁ। ଆମେ ସେଇ କଥା କହିସାରିଲୁଣି ଲକ୍ଷ୍ମୀବାବୁ, ଆପଣ ଆସିବା ପୂର୍ବରୁ କଂଗ୍ରେସ ଦଳ ଡିମାଣ୍ଡ କରୁଛି ପ୍ରତ୍ୟେକ ହସ୍ପିଟାଲରେ ଯେପରି ଆଇସୋଲେଟେଡ଼୍ ୱାର୍ଡ଼ କରୋନା ପାଇଁ କରାହେଇଛି ସେମିତି ସ୍ପେଶାଲ ୱାର୍ଡ଼ କରାଯାଉ ଡେଙ୍ଗୁ ପାଇଁ, ଯେଉଁଠି ଏତେ ସଂଖ୍ୟାରେ ପେସେଣ୍ଟ ବଢ଼ିଲେଣି, 450 ପାଖାପାଖି ହେଲେଣି, ସେଠି ସେମାନେ କେଉଁଠି ନେବେ? କାରଣ ଡେଙ୍ଗୁ ସାଙ୍ଗରେ ଯେତେବେଳେ ଡେଙ୍ଗୁକୁ ନେଇ ଆପଣ ଦେଖୁଥିଲେ କଂଗ୍ରେସର ପ୍ରେସମିଟ୍। ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ରାସ୍ତା ସମତଳ କରିବା ପାଇଁ ଅଣ୍ଟା ଭିଡ଼ିଲେ କୁନି କୁନି ପିଲା। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଯେ କିଭଳି ଭାବେ ରାସ୍ତାକଡ଼ରେ ପଡ଼ିଥିବା ମେଟାଲକୁ ଖାଲରେ ପକାଇ ସମତୁଲ କରୁଛନ୍ତି ଛୋଟ ଛୋଟ ପିଲାମାନେ। କିଏ ଅଖାରେ ବୋଇ ନେଇ ଯାଉଛି ତ ଆଉ କିଏ ସାଇକେଲରେ ନେଇ ରାସ୍ତାରେ ଥିବା ଖାଲରେ ସିମେଣ୍ଟ ବାଲି ଠାଳି ସମାନ କରୁଛନ୍ତି। ଏ ଚିତ୍ର ମନେ ପକାଇ ଦେଉଛି ଛୋଟବେଳେ ବହିରେ ପଡ଼ିଥିବା ତୁମ ପରି ଛୋଟ ପିଲାଟିଏ ଗାଁ ଚାଇର ଚାଟସୀ ଉକ୍ତିଟିକୁ। ଭଦ୍ରକ ଜିଲ୍ଲା ଗେଲୋଟୁଆ ପଞ୍ଚାୟତ ଆଦିବାସୀ କଲୋନୀଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। ବର୍ଷା ଦିନ ହେଲେ ଏ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼େ। ଲୋକମାନେ ଯିବା ଆସିବାରେ ହଇରାଣ ହେଉଥିବା ବେଳେ ଏ ଦୃଶ୍ୟ ଏହି କୁନି କୁନି ପିଲାମାନଙ୍କ ନଜରରେ ପଡ଼ିଥିଲା। ଯେଉଁଠି ପ୍ରଶାସନ ବୁଝିଲାନି ଲୋକଙ୍କ ସମସ୍ୟା, ଶେଷରେ ସେଠି ରାସ୍ତା ସମତୁଲ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି କୁନି କୁନି ପିଲା। ଦୀପ୍ତରଞ୍ଜନ ସାହୁ ଆମ ଭଦ୍ରକ ପ୍ରତିନିଧି ଏ ବାବଦରେ ସବିଶେଷ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦୀପ୍ତରଞ୍ଜନ, ଯେଉଁଠି ପ୍ରଶାସନ ଫେଲ୍ ମାରିଲା, ପ୍ରଶାସନ ନଜରକୁ ଏ ଚିତ୍ର ଆସିଲାନି, ସେଠି କୁନି କୁନି ପିଲାମାନେ ତାହା କରି ଦେଖାଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଇଏ ହେଉଛି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 20 ଧରି ରାସ୍ତା ହୋଇପାରୁନଥିଲା, ଯାହାଫଳରେ କି ଲୋକମାନଙ୍କର ବିଗତ ଦିନର ସମସ୍ୟା ଲାଗି ରହିଥିଲା। ତେବେ ଯଦି ଏଇ ଯେଉଁ ଭିଡ଼ିଓ ଭାଇରାଲ୍ଟି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ କୁନି କୁନି ପିଲାମାନେ ଯେଉଁ ସେ ରାସ୍ତାର ଯେଉଁ ମରାମତି କାମ କରୁଛନ୍ତି, ଇଏ ହେଉଛି ଗେଲ୍ଟୁଆଠୁ ବଗମରା ଦୀର୍ଘ 2 କିଲୋମିଟର ରାସ୍ତାର ଯେଉଁ ମରାମତି କାର୍ଯ୍ୟ। ଆପଣ ସିଧାସଳଖ ଚିତ୍ର ଦେଖିବି, ଏଇ କୁନି କୁନି ପିଲାମାନେ, ଯେଉଁ ଆଦିବାସୀ ସାହିର ଯେଉଁ କୁନି କୁନି ପିଲାମାନେ ରହିଛନ୍ତି, ସେଇମାନେ ହିଁ ରାସ୍ତା ନିର୍ମାଣ କରିଥିଲେ। ତେବେ ଏଇ ଯେଉଁ ରାସ୍ତା ନିର୍ମାଣ ପାଇଁ ଯେଉଁ ଗେଟି ଆସି ମହରମ ଯେଉଁ ଥିଲା, ସେଇ ମହରମକୁ ଆଣିକି ପିଲାମାନେ ରାସ୍ତା ନିର୍ମାଣ କରୁଛନ୍ତି। ସ୍ଥାନୀୟ ଲୋକମାନେ କହିବା କଥା ଯେ ଦୀର୍ଘ 20 ଧରିକି ଏ ରାସ୍ତାର ସମସ୍ୟା ଦେଖି ଲାଗି ରହିଥିଲା, ଯେହେତୁ ତାଙ୍କର ସ୍ଥାନୀୟ ପ୍ରଶାସନ କତିରୁ ଆରମ୍ଭ କରିକି ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଜଣାଇଥିଲେ। ତେବେ ସରପଞ୍ଚ ଯେଉଁ ଅଛନ୍ତି ବର୍ତ୍ତମାନ, ସିଏ ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ମଧ୍ୟ, ସିଏ ତାଙ୍କ ଅମଳରେ ହିଁ ଏ ରାସ୍ତା ପାଇଁ ଆରମ୍ଭ କରିଛନ୍ତି କାର୍ଯ୍ୟ। ଯେହେତୁ ଯେଉଁ ରାସ୍ତାରେ ରହିଛି ଦୀର୍ଘ 2 କିଲୋମିଟର ରାସ୍ତା ଉପର ମୁଣ୍ଡରୁ କାର୍ଯ୍ୟ ହୋଇ ଆସୁଛି, ତେବେ ଏଇ ଯେଉଁ କୁନି ପିଲାମାନେ ଯେଉଁ ରହିଛନ୍ତି, ସେଇ କୁନି କୁନି ପିଲାମାନେ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ଯେହେତୁ ତାଙ୍କର ଆଦିବାସୀ ସାହିର ଯେଉଁ ଲୋକମାନେ ରହିଛନ୍ତି, କାମଧନ୍ଦାକୁ ପଳାଇ ଯାଆନ୍ତି, ସକାଳୁ ଉଠିଲେ ତାଙ୍କର ଯେହେତୁ ଦୁଇ ଓଳି ପେଟ ପାଟଣା କଥା, ସେମାନେ ଯେତେବେଳେ କାମକୁ ପଳାଇ ଯାଆନ୍ତି
ନାହାନ୍ତି। ସେ କୁନି କୁନି ପିଲାମାନେ ଯେହେତୁ ତାଙ୍କର ରାସ୍ତାର ଯେଉଁ ସମସ୍ୟା ଦେଖୁଛନ୍ତି, ମୋ ପଛପଟରେ ଯେଉଁ କାଦୁଅ ରାସ୍ତା ଦେଖାହେଉଛି, ସେ କାଦୁଅ ରାସ୍ତାରେ ଯିବା ଆସିବା ପାଇଁ କୁନି କୁନି ପିଲାମାନେ ଏଇ ଯେଉଁ ମହରମ ଯେଉଁ ରାସ୍ତା ତିଆରି ପାଇଁ ଯେଉଁ ଗେଟି ପଡ଼ିଥିଲା, ସେଇ ଗେଟିକୁ ଆଣିକି ତାଙ୍କର ମରାମତି କାମ କାର୍ଯ୍ୟ କରୁଛନ୍ତି, ଯାହା ଭିଡ଼ିଓଟି ଭାଇରାଲ ହେବାର ଲାଗିଛି। ତେବେ ଏ ବିଷୟରେ ଆମେ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସମ୍ପୃକ୍ତ ଭାବରେ ଯେଉଁ ବିଡ଼ିଓ କହୁଥିଲେ ଯେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଏରା ନିହାତି ଭାବରେ ଯେ ଆମ ପ୍ରତିନିଧି ଦୀପ୍ତିଜା କହୁଥିଲେ ଯେ ଦୀର୍ଘ ଦିନର ସମସ୍ୟା ଏବଂ କାମ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ରାସ୍ତାର ଦୃଶ୍ୟ କ'ଣ, ଯେଉଁଥିପାଇଁ ପିଲାମାନେ ଚିନ୍ତା ପ୍ରକଟ କରିଛନ୍ତି, ଯେହେତୁ ନିଜ ଗାଁ ଲୋକମାନେ ଯାତାୟାତରେ ଅସୁବିଧା ହେଉଛନ୍ତି, ଯେଉଁଥିପାଇଁ ସେମାନେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ନିଜ ହାତରେ ରାସ୍ତା ସମତୁଲ କରିବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପ୍ତିଜିତ ସାହୁ, ଆମ ଭଦ୍ର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଆଜି ନୂଆ ଜାତୀୟ ଶିକ୍ଷାନୀତିର ବର୍ଷ ପୂର୍ତ୍ତି। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଦେଶର ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ନୀତି ନିର୍ଦ୍ଧାରକ ଛାତ୍ର ଓ ଶିକ୍ଷକଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଶିକ୍ଷାନୀତି 2020ର ପ୍ରଥମ ବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଏକାଧିକ ପ୍ରମୁଖ କାର୍ଯ୍ୟର ଶୁଭାରମ୍ଭ କରିବେ। ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ର ଲଞ୍ଚ କରିବେ ମୋଦି, ଯାହାକି ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କ ପାଇଁ ଏକାଧିକ ପ୍ରବେଶ ଏବଂ ପ୍ରସ୍ଥାନ ବିକଳ୍ପ ପ୍ରଦାନ କରିବ। ଆରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ 3 ମାସର ଖେଳଭିତ୍ତିକ ବିଦ୍ୟାଳୟ ପ୍ରସ୍ତୁତି ମଧ୍ୟ ଅନ୍ତର୍ଭୁକ୍ତ। ମାଧ୍ୟମିକ ସ୍ତରରେ ଏକ ବିଷୟ ଭାବରେ ଭାରତୀୟ ସଙ୍କେତ ଭାଷା ନିଷ୍ଠା 2.0ର ଆରମ୍ଭ ହେବ, ଯାହା NCERT ଦ୍ୱାରା ପରିଚାଳିତ ଶିକ୍ଷକ ପ୍ରଶିକ୍ଷଣର ଏକ ଏକୀକୃତ କାର୍ଯ୍ୟକ୍ରମ। ତେବେ ଏହା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଉତ୍ସର୍ଗୀକୃତ ଏକ ୱେବସାଇଟ୍ର ଲଞ୍ଚ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ନୂଆ ଶିକ୍ଷାନୀତିର 1 ବର୍ଷ ପୂର୍ତ୍ତି ଅବସରରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଶିକ୍ଷାକୁ ସାମଗ୍ରିକ, ସୁଲଭ, ସହଜ ଏବଂ ସମ୍ମାନ କରିବା ପାଇଁ ସଂକଳ୍ପକୁ ଦୋହରାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ମିଳିତ ଭାବେ 21ଶ ଶତାବ୍ଦୀର ଆତ୍ମନିର୍ଭର ଭାରତର ଆକାଂକ୍ଷାକୁ ବାସ୍ତବର ରୂପ ଦେବା ଏବଂ ଭାରତକୁ ଜ୍ଞାନ ଆଧାରିତ ଅର୍ଥନୀତିରେ ପରିଣତ କରିବା ଏବଂ ଆଜିକୁ ଠିକ୍ 1 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବ୍ୟାପକତା, ଦକ୍ଷତା ନିର୍ମାଣ ଏବଂ ଶିକ୍ଷାର ଦୃଶ୍ୟପଟରେ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଦୂରଦୃଷ୍ଟି ସମ୍ପନ୍ନ ନୂଆ ଶିକ୍ଷାନୀତି 2020ର ଶୁଭାରମ୍ଭ କରାଯାଇଥିଲା। ଭାରତ ପାଇଁ ଅଲିମ୍ପିକ୍ସରେ ସପ୍ତମ ଦିନ ଧମାକାଦାର ରହିଛି। ବକ୍ସିଂରେ ସତୀଶ କୁମାର 4-1 ନିଜ ମ୍ୟାଚ୍ ଜିତି ନେଇଛନ୍ତି। 91 kg ବର୍ଗର ମୁକାବିଲାରେ ରାଉଣ୍ଡ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ସତୀଶ। ଜୈମେକାର ରିକାର୍ଡୋ ବ୍ରାଉନ୍ଙ୍କୁ ସେ ପରାସ୍ତ କରିଛନ୍ତି। ଏହି ବିଜୟ ସହ ପଦକଠୁ ମାତ୍ର ଗୋଟିଏ ପାଦ ଦୂରରେ ଅଛନ୍ତି ସତୀଶ। କ୍ୱାର୍ଟର ଫାଇନାଲରେ ବିଜୟର ମାନେ ଭାରତ ପାଇଁ ଗୋଟିଏ ପଦକ ତ ନିଶ୍ଚିତ। ସେପଟେ ଷ୍ଟାର ସଟଲର ପିଭି ସିନ୍ଧୁ ମଧ୍ୟ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ପ୍ରି କ୍ୱାର୍ଟରରେ ଡେନମାର୍କର ମିଆ ବ୍ଲିଚ୍ଫେଲ୍ଡଙ୍କୁ ହରାଇ କ୍ୱାର୍ଟରରେ ପ୍ରବେଶ କରିଛନ୍ତି ସିନ୍ଧୁ। ପ୍ରି କ୍ୱାର୍ଟରକୁ 21-15, 21-13 ସିନ୍ଧୁ ଜିତିଛନ୍ତି। ଭାରତୀୟ ପୁରୁଷ ହକି ଟିମ୍ ବି ଖୁସି ଖବର ଦେଇଛି, ଆର୍ଜେଣ୍ଟିନାକୁ 3-1 ପରାସ୍ତ କରିଛି ଭାରତ। ସେହିପରି ତୀରନ୍ଦାଜିରେ ରାଉଣ୍ଡ ଅଫ୍ 16 ବଞ୍ଚିଛନ୍ତି ଅତନୁ ଦାସ। ଆଜି ଅପରାହ୍ନରେ ଭାରତୀୟ ମହିଳା ବକ୍ସର ମେରିକମ୍ ଆଜି ଲୋରେନା ଭାଲେସ୍କିଆଙ୍କୁ ଭେଟିବାକୁ ଯାଉଛନ୍ତି। ପୁରୀ ଜିଲ୍ଲାରେ ରାସ୍ତା ନିର୍ମାଣ ନାଁରେ 78 କୋଟି ଟଙ୍କାର କେଳେଙ୍କାରୀ, କେବେ ହେବ କାର୍ଯ୍ୟାନୁଷ୍ଠାନ? ପୂର୍ତ୍ତ ବିଭାଗର କାକଟପୁର କୋଣାର୍କ ରାସ୍ତା ପାଇଁ ଆସିଛି 22 କୋଟି। ତେବେ 22 କୋଟିର ପିଚୁ ଏମିତି କାମ ହୋଇଛି ଯେ ମେସିନ୍ ବଦଳରେ ହାତରେ ଫଡ଼ା ଫଡ଼ା ଉଠିଯାଉଛି ପିଚୁ। ଆଉ ଏହି ରାସ୍ତା କାମରେ ଠିକାଦାର କରୁଛନ୍ତି ବାଳକୃଷ୍ଣ ମହାନ୍ତି। ସେପରି ଅସ୍ତରଙ୍ଗ କାକଟପୁର ନୟାହାଟ ଦେଇ ନିମାପଡ଼ା ରାସ୍ତାର ଅବସ୍ଥା ମଧ୍ୟ ସମାନ, ହାତ ମାରିଲେ ପିଚୁ ଉଠିଯାଉଛି। 56 କୋଟି ଟଙ୍କାର ପିଚୁ କାମ ଏଠି ହୋଇଛି ସ୍ୱାହା। ପୁରୀ ଜିଲ୍ଲାରେ ହୋଇଥିବା ଏହି କେଳେଙ୍କାରୀ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିଲେ ମଧ୍ୟ ଚୁପ୍ ରହିଛନ୍ତି ସରକାର, ଆଉ ଚୁପ୍ ରହିଛି ଜିଲ୍ଲା ପ୍ରଶାସନ। ପ୍ରଶ୍ନ କି ରାସ୍ତା ଦୁର୍ନୀତି ପଛରେ କାହାର ହାତ ରହିଛି? କଳା ତାଲିକାଭୁକ୍ତ ଠିକାଦାରଙ୍କୁ କିଏ ପୋଷିଛି ବୋଲି ମଧ୍ୟ ପ୍ରଶ୍ନ କରିଛି ବିଜେପି। ତେବେ କିଏ ଏମାନଙ୍କୁ ସୁରକ୍ଷା ଦେଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ବୁଧବାର ଲୋକସଭାରେ ଓଡ଼ିଶାର ରେଳ ପ୍ରକଳ୍ପ ସମ୍ପର୍କରେ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ବିସ୍ତୃତ ତଥ୍ୟ ରଖିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2021 ଏପ୍ରିଲ୍ 1 ସ୍ଥିତି ଅନୁସାରେ ଓଡ଼ିଶାରେ ପୂର୍ଣ୍ଣ ଆଂଶିକ ରୂପେ 52,219 କୋଟି ଟଙ୍କା ବ୍ୟୟରେ 4,643 କିଲୋମିଟର ଦୈର୍ଘ୍ୟର 37 ପ୍ରକଳ୍ପର ଯୋଜନା ମଞ୍ଜୁରି ଓ କାର୍ଯ୍ୟକାରିତା ବିଭିନ୍ନ ପର୍ଯ୍ୟାୟରେ ରହିଛି। ସମୟ ସରିଛି, ବୁଲେଟିନ୍ କୁ ଏଡ଼ ସରୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।